ବ୍ରାଉନ୍ ସୁଗର ଜବତ, ତିନି ଗିରଫ। ଗଞ୍ଜାମ ଭଞ୍ଜନଗର ଜାମପଲ୍ଲୀ ଗାଁ ନିକଟରୁ ବ୍ରାଉନ୍ ସୁଗର ଜବତ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଭଞ୍ଜନଗର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳର ରାକେଶ କୁମାର ବେହେରା, ଅନ୍ୟ ଦୁଇ ଅଭିଯୁକ୍ତ ହେଲେ ଭଞ୍ଜନଗର ଥାନା ଅଞ୍ଚଳର ଅମିୟ ରଞ୍ଜନ ମହାନ୍ତି ଓ ଅମିତ କୁମାର ବେହେରା। ସୂଚନା ମୁତାବକ, ଭଞ୍ଜନଗରରେ ବ୍ରାଉନ୍ ସୁଗର କାରବାର ଚାଲିଥିବା ନେଇ ଗଞ୍ଜାମ ଏସ୍ପିଙ୍କୁ ଖବର ମିଳିଥିଲା। ଏସ୍ପିଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗର ଏକ ପୋଲିସ ଟିମ୍ ଜାମପଲ୍ଲୀ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ବ୍ରାଉନ୍ ସୁଗର ବ୍ୟବସାୟୀ ଓ ଗ୍ରାହକଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ 31 ଗ୍ରାମ ବ୍ରାଉନ୍ ସୁଗର, ଦୁଇଟି ମୋବାଇଲ, ନଗଦ 2700 ଟଙ୍କା ଜବତ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 3,50,000 ଟଙ୍କା। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ। ଏସପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ଏସଡିପିଓ ଭଞ୍ଜନଗର ତତ୍ତ୍ୱାବଧାନରେ ଗୋଟେ ଖବର ମିଳିଲା ଯେ ବ୍ରାଉନ୍ ସୁଗାର ବିଜନେସ୍ ଚାଲିଛି ଏବଂ ସେଟା ସେ ମାନେ ନୟାଗଡ଼ ତରଫରୁ ସେ ବ୍ରାଉନ୍ ସୁଗାର ଆସୁଛି। ଏମିତି ଖବର ପାଇଲା ପରେ ଆମ ପୁଲିସ ଟିମ୍, ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ପୁଲିସ ଟିମ୍ ଜାମପାଲି ଛକ ଭାଙ୍କୁରାଇ ଟେମ୍ପଲ ତାରି ସାମ୍ନାରେ ତିନି ଜଣ ଛିଡ଼ା ହେବାର ଦେଖିଲେ ଏବଂ ସେ ଶସ୍ତାରେ ତିନି ଜଣ ଛିଡ଼ା ହେଲା ପରେ ତାଙ୍କ ପାଖରୁ ତାପରେ ତାଙ୍କ ପାଖରୁ ଟୋଟାଲ 31 ଗ୍ରାମ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଲା। ସେଥିରୁ ଜଣେ ସେ ଯିଏ ରାକେଶ କୁମାର ବେହେରା, ସିଏ ନୟାଗଡ଼ ଆସୁଥିଲା, ସେ ଉଡ଼ଗାଁ, ସେ ହିଁ ଦେବା ପାଇଁ ଆସୁଥିଲା। ତା ପାଖରୁ ଜବତ ହେଇଛି 21 ଗ୍ରାମ 710 ଗ୍ରାମ ମିଲିଗ୍ରାମ ତା ପାଖରୁ ଜବତ ହେଇଛି। ରଞ୍ଜନ ମହାନ୍ତି, ତାଙ୍କ ପାଖରୁ 9.77 710 ଗ୍ରାମ ଜବତ ହେଇଛି ବ୍ରାଉନ୍ ସୁଗାର ଏବଂ ଅମିତ କୁମାର ବେହେରା, ତାଙ୍କ ପାଖରୁ 700 ଟଙ୍କା ଜବତ ହେଇଛି ଏବଂ ତାଙ୍କ ମୋବାଇଲ ବି ଜବତ ହେଇଛି। ଏ ବିଷୟରେ ଆମର ମୋର ଭଞ୍ଜନଗର ପିଏସ୍ କେସ୍ ନମ୍ବର 968/25, 21B NDPS ଆକ୍ଟରେ case ହେଇଛି ଏବଂ କେସ୍ ହେଲା ପରେ ଏ ଯେଉଁ ପ୍ରୋସେସଟା ହେଇଛି ଆମର, ସେଟା ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ପ୍ରୋସେସ୍ ସିଧା ରହିଛି ଏବଂ ସେ ତିନି ଜଣ ଆଜି ଫରାର ହେଉଛନ୍ତି ଏବଂ ଏଇ ଜବତ ଜବତ ଜିନିଷ ସବୁ ମାଲକାନଗିରି ଜବତ। ପୋଲିସ ଖବର ପାଇ ପୁରା ଏସପି ଗଞ୍ଜାମ ଖବର ପାଇଥିଲେ, ଯାହାଫଳରେ କି ଆମର ଏସଡିପିଓ ଏବଂ is ନିର୍ଦ୍ଦେଶ ଦେଇଥିଲେ, ଯୋଉଥିପାଇଁ ଏଇ ସକ୍ସେସ୍ ଆଜି ହେଇଛି ଏବଂ ସେମାନେ ବହୁତ ମାନେ ମେହନତ କରି ତାଙ୍କୁ ମାନେ ଗିରଫ କରିବା ସକ୍ଷମ ହେଇଛନ୍ତି। ଏଇଟା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ଏବଂ ସେ ନୟାଗଡ଼ ଓଡ଼ଗାଁରୁ ସେ ଯାହା ଆସୁଥିଲା, ସେ ଦେବା ପାଇଁ ଆସୁଥିଲା ଏବଂ ଏଇ ଆମର ଭଞ୍ଜନଗର ଏରିଆରେ ଯୋଉ ଅମିୟ ରଞ୍ଜନ ମହାନ୍ତି, ଏ ରିସିଭ୍ କରିବାକୁ ଯାଇଥିଲେ ଏବଂ ୟା ପାଖରେ ଏବଂ ତାଙ୍କ ପାଖରେ ଜବତ ହେଇଛି।